ସମସ୍ତଙ୍କୁ ନମସ୍କାର। ଆଜିକାର ମର୍ଣ୍ଣିଂ ସେସନରେ ମୁଁ ମିଷ୍ଟର ମଦନ ମୋହନ ମହାନ୍ତ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିକାର ସେସନ୍ ଅଛି କି ଯେତେବେଳେ ଖରାପ ପରିସ୍ଥିତି ଆସୁଛି, ସେତେବେଳେ ଗରମ ନ ହୋଇକି ଥଣ୍ଡା ମାଇଣ୍ଡରେ ତାର ସଲ୍ୟୁସନ୍ କରିବାର ଅଛି, ବା ଥଣ୍ଡା ମାଇଣ୍ଡରେ ଯଦି ଆମେ ଚିନ୍ତା କରୁଛେ ବା ଥଣ୍ଡା ମାଇଣ୍ଡରେ ତାକୁ ଯଦି ଆମେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛେ, ତାହେଲେ ସେ ବହୁତ ସହଜରେ ସଲ୍ଭ ହୋଇଯିବ। ମୁଁ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରି ମାଧ୍ୟମରେ ବୁଝେଇବି। ଆପଣ ତାକୁ ଧ୍ୟାନର ସହିତ ଶୁଣିବେ ଯଦି, ଆପଣ ଜାଣିପାରିବେ ଥଣ୍ଡା ମାଇଣ୍ଡରେ ଯଦି ଆମେ ଯେକୌଣସି କାମ କରୁଛେ, ତାହେଲେ ସହଜ ହେଇପାରିବ। ତ ଏମିତି ଗୋଟେ ଗାଁରେ ଥରେ ଜଣେ ଚାଷୀ ଥିଲେ। ସେ ତାଙ୍କର କ'ଣ କରନ୍ତି ନା, ଚାଷ କରନ୍ତି। ତ ସେ ତାଙ୍କର ଥରେ ଯାତ୍ରା ଯାଇଥିଲେ। ତାଙ୍କର ଯେଉଁ ଯାତ୍ରା ହୁଏ ଗାଁ ମାନଙ୍କରେ, ମକର ଯାତ୍ରା ହେଲା କିମ୍ବା ଦୋଳ ଯାତ୍ରା ହୁଏ କିମ୍ବା ଆପଣଙ୍କର ଯେକୌଣସି ବି ଯାତ୍ରା ହୁଏ, ମେଳା ହୁଏ, ମୀନା ବଜାର ହୁଏ, ତ ସେମିତି ସେ ଯାତ୍ରା ଯାଇଥିଲେ। ଯାତ୍ରାର ଗୋଟେ ହାତ ଘଣ୍ଟା ଆଣିଥିଲେ। ତ ସେ ହାତ ଘଣ୍ଟା ଗୋଟେ ଆଣିଥିଲେ, ତାକୁ ସବୁବେଳେ ପିନ୍ଧନ୍ତି। ସେ ଘଣ୍ଟାକୁ ସେ ବହୁତ ଭଲ ପାଆନ୍ତି। ଯୁଆଡ଼େ ଗଲେ ପିନ୍ଧନ୍ତି। ଯୁଆଡ଼େ କୁଣିଆ ଗଲେ, ମୈତ୍ର ଗଲେ, ଜାନି ଗଲେ, ଯାତ୍ରା ଗଲେ କି ଯୁଆଡ଼େ ବି ଯାଆନ୍ତୁ, ସେ ତାଙ୍କର ଘଣ୍ଟାକୁ ସବୁବେଳେ ପିନ୍ଧିଥାନ୍ତି। ତ ତାଙ୍କର ଘଣ୍ଟାକୁ ସେ ବହୁତ ଭଲ ପାଆନ୍ତି। ଶୋଇଥିଲା ବେଳେ ପିନ୍ଧନ୍ତି, କେବଳ ଗାଧୋଇଲା ବେଳକୁ ତାକୁ ଖୋଲନ୍ତି। ତାପରେ ସେ ତାଙ୍କର କ'ଣ ହେଇଛି ନା, ଦିନେ ଯାଇଛନ୍ତି ସେ ଚାଷ ଜମିକୁ ବା ତାଙ୍କର ଯେଉଁ ଚାଷ ଅଛି ବିଲକୁ ଯାଇଛନ୍ତି, ଆଉ ସେଠି ସେ ଘାସ କାଟିବା ପାଇଁ ଯାଇଛନ୍ତି। ତ ସେଠିକି ଘାସ କାଟିଲା ବେଳକୁ ବହୁତ ଗୁଡ଼ିଏ ମଇଳା ଲାଗିବ ବୋଲିକିରି ସିଏ କ'ଣ କରିଛନ୍ତି ନା, ସେ ଘଣ୍ଟାଟାକୁ ଖୋଲିକି ସେ ବିଲ ଆଳିରେ ରଖିଦେଲେ। ତ ଯେତେବେଳେ ସେ ବିଲ ଆଳିରେ ରଖିଦେଲେ, ତାପରେ ଏପଟେ କାଟି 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 କାଟିକା ଗଲେ। ତାଙ୍କର ଯେତିକି ଘାସ କାଟିବା କଥା ସେତିକି ପରିମାଣ ଠିକ୍ ହେଇଗଲା। ତାପରେ ସେଗୁଡ଼ାକୁ କଲେକ୍ସନ୍ କରିକି ପୁଣି ରଖିଦେଲେ, ତାଙ୍କୁ ବସ୍ତାରେ ଭର୍ତ୍ତି କଲେ ବା ବିଡ଼ା ବାନ୍ଧିଲେ। ତାପରେ ପୁଣି ସେ ଘରକୁ ଯିବା ପାଇଁ ରେଡ଼ି ହେଲେ। ତ ସେଇ ସମୟରେ ସେ ଯାଇକି ଘଣ୍ଟାଟାକୁ ଖୋଜିଛନ୍ତି, ଯେଉଁଠିକି ସେ ଘଣ୍ଟାଟାକୁ ରଖିଥିଲେ। ତ ସେ ଘଣ୍ଟାଟା ଯେଉଁ ଜାଗାରେ ରଖିଥିଲେ, ସେ ଜାଗାରେ ଯାଇକି ଖୋଜିଲା ବେଳକୁ ଆଉ ମିଳିଲା ନାହିଁ। ତାପରେ ସେ ବ୍ୟସ୍ତ ହୋଇଗଲେ। ଘଣ୍ଟାଟାକୁ ବହୁତ ଭଲ ପାଉଥିଲେ, ତ ସେ କାଳେ ମଇଳା ହେଇଯିବ ବୋଲି ଗୋଟେ ଜାଗାରେ ରଖିଥିଲେ। ତ ସେ ଜାଗାରେ ଘଣ୍ଟାଟା ନାହିଁ। ତ ସେ ଅସ୍ତବ୍ୟସ୍ତ ହେଇକି ତାକୁ ଖୋଜିବା ପାଇଁ ଲାଗିଲେ। ତାପରେ ପୁଣି ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇଗଲେ। ପୁଣି ଦେଖିଲେ ଚାରିପଟେ, ଯେଉଁ ଆଡ଼ିରେ ରଖିଥିଲେ ସେଆଡ଼େ ମିଳିଲାନି। ପୁଣି ଇଆଡ଼େ ବୁଲିଲେ, ସିଆଡ଼େ ବୁଲିଲେ, ସିଆଡ଼େ ବୁଲିଲେ, ସବୁଆଡ଼େ ବୁଲିଦେଲେ, କିନ୍ତୁ ଘଣ୍ଟା ମିଳିଲା ନାହିଁ। ତାପରେ ତାର ମୁଣ୍ଡ ଖରାପ, ଦିମାଗ ଖରାପ। କ'ଣ କରିବ, କ'ଣ କରିବ, ମୁଣ୍ଡରେ ହାତ ଦେଇକି ବସିଗଲା, କ'ଣ କରିବ? ତାପରେ କିଛି ସମୟ ବସିକି ମନ ଦୁଃଖ କଲା ପରେ, ତାପରେ ଦେଖିଲା ତା କାନରେ କିଛି ଆୱାଜ ଆସିଲା। ଆୱାଜ ମାନେ ସେ ଦେଖିଲା ସେ ତାଙ୍କ ପାଖ ବିଲ ପାଖର ପଡ଼ିଆରେ କିଛି ପିଲା ଖେଳୁଛନ୍ତି, ଯେଉଁମାନେ କି ମାନେ 10 ବର୍ଷ, 15 ବର୍ଷ, 20 ବର୍ଷ ପିଲାମାନେ ଖେଳୁଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଡାକିଲା, କହିଲେ, "ସମସ୍ତେ ଆସରେ ପିଲାମାନେ।" ତାପରେ ସମସ୍ତେ ଗଲେ। କ'ଣ ହେଲା, ଇଏ କ'ଣ ପାଇଁ ଡାକୁଛି ବୋଲିକି ସେ ଯାଇକି ପହଞ୍ଚିଲେ ତାଙ୍କ ପାଖରେ। ତାପରେ ଯେତେବେଳେ ପହଞ୍ଚିଲେ, ସେ କହିଲେ, "ଏଇଠି ମୁଁ ରଖିଥିଲି। ଯେତେବେଳେ ମୁଁ ଘାସ କାଟିବା ଷ୍ଟାର୍ଟ କଲି, ଘାସ କାଟିଲା ବେଳକୁ ମୁଁ ମୋର ଘଣ୍ଟାରେ ଦେଖିଲି ମଇଳା ଲାଗୁଛି। ତେଣୁକରି ମୁଁ ଘଣ୍ଟାଟା ଏଇଠି ରଖିଥିଲି। କିନ୍ତୁ ଘାସ କାଟି ସାରିଲି, ବସ୍ତାରେ ଫୁଲ୍ କଲି, ତାପରେ ବିଡ଼ା ମଧ୍ୟ ବାନ୍ଧିଲି। ଯିବା ପାଇଁ ଯେତେବେଳେ ମୁଁ ରେଡ଼ି ହେଉଛି, ମୋ ଘଣ୍ଟାରେ ଖୋଜୁଛି, ମୁଁ ଆଉ ପାଉନି। ତ ଏଠିକି ଆଉ କେହି ଆସିବି ନାହାନ୍ତି। ତ ତେଣୁକରି ଟିକେ ସମସ୍ତେ ମିଶିକି ମୋତେ ଦୟାକରି ଖୋଜି ଦିଅନ୍ତୁ। ଆଉ ଯିଏ ପାଇବ ଘଣ୍ଟାଟା, ମୁଁ ତାକୁ 200 ଟଙ୍କା ଦେବି।" କେତେ ଟଙ୍କା ଦେବି? 200 ଟଙ୍କା ଦେବି। ତ ସେ କହିଲେ, "ଘଣ୍ଟାଟା ଖୋଜି ଦିଅନ୍ତୁ, ମୁଁ ଆପଣଙ୍କୁ 200 ଟଙ୍କା ଦେବି। ଯିଏ ପାଇଯିବ ଘଣ୍ଟାଟା, ତାକୁ 200 ଟଙ୍କା ଦେବି।" ତାପରେ ସମସ୍ତେ ପିଲାମାନେ 200 ଟଙ୍କା ମିଳିଯିବ ଭାବିକି ସେମାନେ ସମସ୍ତେ ଖୁସିରେ ଘଣ୍ଟାକୁ ଖୋଜିଲେ। ସମସ୍ତେ ପୁରା ଅସ୍ତବ୍ୟସ୍ତ ହେଇକି ସବୁଆଡ଼େ ଖୋଜିଦେଲେ, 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 କିଛି ବି ମିଳିଲା ନାହିଁ। ତାପରେ ସେ କହିଲେ, "ନାହିଁ, ଏଠି ଘଣ୍ଟା ତ ମିଳୁନାହିଁ, ଆଉ ଆମେ ଆଉ ପାଇବୁ ନାହିଁ।" ଏହା କହିକି ସବୁ ପିଲା ପଳେଇଲେ। ଯେଉଁ ପିଲାମାନେ ଖେଳୁଥିଲେ, ସେ ପିଲାମାନେ ସମସ୍ତେ ତାଙ୍କ ରାସ୍ତାରେ ଚାଲିଗଲେ। ତାପରେ ପୁଣି ଆଉ ଥରେ ମୁଣ୍ଡରେ ହାତ ଦେଇକି ବସିକି ସେ ଭାବୁଛି, ପୁରା କାନ୍ଦ କାନ୍ଦ ମୁହଁ ହେଇଗଲାଣି, ପୁରା ମନ ତାଙ୍କର ଦୁଃଖ। କ'ଣ କରିବି, କ'ଣ ହେଲା, କୁଆଡ଼େ ଗଲା, ପିଲାମାନେ ବି ପାଇଲେନି, ମିଳିବ ନାହିଁ ବୋଧେ, ଇଏ ଭାବିକି ପୁରା ହାରାସମେଣ୍ଟ ହେଇକି ବସିଛି। ତ ସେଇ ସମୟରେ ଗୋଟେ 8 ବର୍ଷର ପିଲା ଆସିଲା। 8 ବର୍ଷର ପିଲା ଆସିଲା। ତାପରେ ସେ କହିଲା, କ'ଣ ହେଲା ଆଜ୍ଞା? ସେ କହିଲେ, କିଛି ନାହିଁ, ଆଉ ତୁ ଯା, ତୋ ଦ୍ୱାରା କିଛି କାମ ହେବନି। ସେ କହିଲା, କ'ଣ ହେଇଛି କୁହନ୍ତୁ। ସେ କହିଲେ, ଯାହା ବି ହେଇଛି ତୋ ଦ୍ୱାରା କାମ ନାହିଁ, ତୁ ଯା। ତାପରେ ସେ କହିଲେ, କ'ଣ ହେଇଛି କୁହନ୍ତୁ। ତାପରେ ସେ ଲୋକ ତାର କହିଲା, ଚାଷୀ ଲୋକ କହିଲା, ନାଇଁ, ମୁଁ ଗୋଟେ ଏମିତି ଘଣ୍ଟା କିଣିଥିଲି ଆଉ ସେ ଘଣ୍ଟାକୁ ମୁଁ ବହୁତ ଭଲ ପାଏ, ଘଣ୍ଟାକୁ ମୁଁ ବହୁତ ଭଲ ପାଏ, ଆଉ ଘଣ୍ଟାଟା ସବୁବେଳେ ମୁଁ ପିନ୍ଧେ, ଯୁଆଡ଼େ ଗଲେ ପିନ୍ଧେ, ରାତିରେ ବି ପିନ୍ଧିଥାଏ, ତାକୁ ଗାଧୋଇଲା ବେଳେ ଖୋଲେ। ଏଠି ଯେତେବେଳେ ମୁଁ ଘାସ କାଟିବା ପାଇଁ ଆସିଲି, ଘାସ କାଟିଲା ବେଳକୁ ମୋର ଘଣ୍ଟାରେ ମଇଳା ଲାଗିଯାଉଛି ବୋଲିକି ମୁଁ ତାକୁ କ'ଣ କଲି ନା ଖୋଲିକି ଏଠି ରଖିଦେଲି। ଖୋଲିକି ରଖିଲା ପରେ, ତାକୁ ଘାସ କାଟି ସାରିଲା ପରେ ବର୍ତ୍ତମାନ ମୁଁ ତାକୁ ଖୋଜୁଛି, ସିଏ ଆଉ ମିଳୁନାହିଁ। ଯେତେବେଳେ ମିଳୁନାହିଁ, ତାପରେ ଏଠି ପିଲାମାନେ ଯେଉଁ ଖେଳୁଛନ୍ତି ସେଇଠି ଦେଖୁଛନ୍ତି 10-15 ପିଲା, ସେମାନଙ୍କୁ ଡାକିଲି, ସେମାନେ ସମସ୍ତେ ମିଶିକି ଖୋଜିଲେ, ପାଇଲେ ନାହିଁ। ତ ତେଣୁକରି ତାଙ୍କୁ ମୁଁ 200 ଟଙ୍କା ଅଫର୍ ଦେଇଥିଲି, ଯିଏ ପାଇବ ତାକୁ 200 ଟଙ୍କା ଦେବି। ତ ସେ ପାଇଲେ ନାହିଁ। ତ ଛାଡ଼, ତୁ ତ ଛୋଟ ଛୁଆଟା, ଆଉ ତୋତେ କ'ଣ କହିବି। ତ ସେ କହିଲା, ମୋତେ ଗୋଟେ ଚାନ୍ସ ଦିଆଯାଉ, ମୁଁ ଖୋଜିକି ବାହାର କରିଦେବି। ସିଏ କହିଲା, ହଁ, କେତେ ବଡ଼ ବଡ଼ ଗଲେ ଫସର ପାଟି, ସାନ ଆସିଛି ବେସର ବାଟି, ଯା ଦେଖ ଯଦି ମିଳିବ। ପୁରା ହାରାସମେଣ୍ଟ ହେଇକି ମନ ଦୁଃଖରେ ସେ ତାର କହୁଛି, ଯା ଦେଖ। ତାପରେ ସେ ପିଲା ଗଲା। କିଛି ସମୟ ପରେ, 2-3 ମିନିଟ୍ ପରେ ସିଏ ଆସିଲା, କହିଲା, ଏଇଟା ଆପଣଙ୍କର ଘଣ୍ଟା। ତାପରେ ସେ ଚାଷୀ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଏତେ ଜଣ ପିଲା, 10-15 ଜଣ ପିଲା ଖୋଜିଲେ ପାଇଲେ ନାହିଁ, ମୁଁ ଖୋଜିଲି ପାଇଲି ନାହିଁ, ତୁ କେମିତି ପାଇଲୁ କହ? ସେ 8 ବର୍ଷର ପିଲା କହିଲା, କିଛି ନାହିଁ ଆଜ୍ଞା, ଆପଣ ଘଣ୍ଟାଟା ଖୋଜିବେ ଘଣ୍ଟାଟା ଖୋଜିବେ ବୋଲିକିରି ପୁରା ଅସ୍ତବ୍ୟସ୍ତ ହେଇକିରି ପୁରା ଆପଣ ଖୋଜିଲେ, ତେଣୁକରି ପାଇଲେ ନାହିଁ। କିନ୍ତୁ ମୁଁ ଗଲି ସେଠି, ଯେଉଁ ଜାଗାରେ ଆପଣଙ୍କୁ କହିଲେ ସେ ଜାଗାରେ ଘଣ୍ଟାଟା ପାଖରେ ଯାଇକି ବସିଗଲି, ପୁରା ଏକଦମ ଶାନ୍ତ ମନରେ ବସିଗଲି, ପୁରା ଏକଦମ ମନକୁ ସ୍ଥିର କଲି। ମନକୁ ସ୍ଥିର କଲା ପରେ କିଛି ଟେନସନ୍ ନାହିଁ, କିଛି ଭାବିଲିନି, କିଛି ବି ଚିନ୍ତା କଲିନି, ମନକୁ ପୁରା ଏକଦମ ସ୍ଥିର କରିଦେଲି। ଯେତେବେଳେ ପୁରା ମନକୁ ସ୍ଥିର କରିଦେଲି, ମୋତେ ଗୋଟେ ଆୱାଜ ଆସିଲା, ଟିକ୍ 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 କରି ସେ ଘଣ୍ଟାର ଆୱାଜ ଆସିଲା। ସେ ଯେତେବେଳେ ଘଣ୍ଟାର ଆୱାଜ ଆସିଲା ନା, ତାପରେ ଯେଉଁ ଦିଗରୁ ଆୱାଜ ଆସିଲା ସେଇ ଦିଗକୁ ମୁଁ କାନି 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 ଗଲି। ସେ ଜାଗାକୁ ଯାଇକି ପହଞ୍ଚିଲା ପରେ ମୁଁ ଦେଖିଲି ସେ ଜାଗାରେ ଘଣ୍ଟାଟା ଅଛି। ପୁରା ମନକୁ ଶାନ୍ତ କଲି, ବାହାର ଆୱାଜ କିଛି ମୋ ଭିତରକୁ ଆସିଲା ନାହିଁ, କାନକୁ ମୁଁ ବାହାର ବନ୍ଦ କରିଦେଲି, କେବଳ ଅନ୍ତର ମନକୁ ସେଇଟା ଶୁଣିଲି, ଆଉ ସେଟାରେ ମୁଁ ଘଣ୍ଟାଟା ପାଇଗଲି। ଇଏ ହେଉଛି ଆପଣଙ୍କର ଘଣ୍ଟା। ତାପରେ ସେ ଚାଷୀ ତାକୁ ଘରକୁ ଡାକିକି ଖୁସିରେ ତାକୁ କାନ୍ଦିକି ଘରକୁ ନେଇକି ଗଲେ। ତାପରେ ତାକୁ ପୁଣି 200 ଟଙ୍କା ନେଇକି ତାଙ୍କ ଘରେ ଦେଇକି ଆସିଲେ। ତ ସେହିପରି ଯେକୌଣସି ପ୍ରୋବ୍ଲେମ୍ ଆସୁ, ଯେକୌଣସି ପରିସ୍ଥିତି ଆସୁ, ବିଜନେସ୍ ହେଉ, ଚାଷ ହେଉ, ଚାକିରି ହେଉ, କି ଆପଣଙ୍କର ପାରିବାରିକ ହେଉ, ଶାରୀରିକ ହେଉ, ଆର୍ଥିକ ହେଉ, ମାନସିକ ହେଉ, ଯେକୌଣସି ବି ଯଦି ପ୍ରୋବ୍ଲେମ୍ ଆସୁଛି, ଆପଣ ଯଦି ନ ଗଡ଼ବଡ଼େଇକି, ନର୍ଭସ୍ ହେବେ ନାହିଁ, ରାଗିବେ ନାହିଁ, ଶାନ୍ତ ମନରେ ବସିକି ତାକୁ ଯଦି ସମାଧାନର ରାସ୍ତା ଖୋଜୁଛନ୍ତି, ତାହେଲେ ଆପଣ ସମାଧାନର ରାସ୍ତା ପାଇଯିବେ। କାହିଁକି ନା ଭଗବାନ ଗୀତାରେ କହିଛନ୍ତି, ଯେତେବେଳେ ଗୋଟେ ସମସ୍ୟା ସୃଷ୍ଟି ହୁଏ ନା, ତା ସାଙ୍ଗରେ ତାର ସମାଧାନ ବି ସୃଷ୍ଟି ହେଇଥାଏ, ଆଉ ଆମେ ସେ ସମାଧାନର ରାସ୍ତା ପାଖକୁ ପହଞ୍ଚିବା ଦରକାର। ଯଦି ସମାଧାନର ରାସ୍ତା ଆମେ ଖୋଜିକି ପାଇଯାଉଛେ, ତାହେଲେ ସମାଧାନ ହେଇଯିବ ଇଜିଲି। ତ ହଡ଼ବଡ଼େଇବାର ସେଥିରେ କିଛି ନାହିଁ। ତ ଇଏ ଥିଲା ଆଜିକାର ଶାନ୍ତ ମନରେ ଯେକୌଣସି କାମ ଯଦି ଆମେ କରୁଛେ, ତାହେଲେ ସଫଳତା ପ୍ରାପ୍ତି ହେଇପାରିବ। ଏତିକି କହିକି ରହୁଛି, ନମସ୍କାର।